ଶୁଣ ମା ଦେଖ ମା ତୁ ମୋ କଥା ଶୁଣ। ତୁ ସେ ପୁଅକୁ ଛାଡ଼ି ଆଉ ଯେଉଁ ପୁଅ ସହିତ କହିବୁ ମୁଁ ଖୁସି ଖୁସିରେ ତୋ ବାହାଘର କରାଇଦେବି। କାଇଁ ତା ସହିତ ବାହା ହେଲେ କ'ଣ ପ୍ରୋବ୍ଲେମ୍ ଅଛି? ତାର କ'ଣ ଗୋଟେ ପ୍ରୋବ୍ଲେମ୍? ଗାଁ ଯାଙ୍କର ଖରାପ ପିଲାଙ୍କ ସହିତ ମିଶୁଛି, ଯେତେବେଳେ ଦେଖିବ ମଦ ପିଉଛି, କାମଧନ୍ଦା ବି କିଛି କରୁନି। ଆଉ କାମଧନ୍ଦା କରିବ କେମିତି? ସେ ତ ମେଟ୍ରିକ୍ ଫେଲ୍ ନା। ଆଉ ଯଦି ସେ ମ୍ୟାଟ୍ରିକ୍ ପାସ୍ କରିଗଲା ତାହେଲେ? ଯିଏ 4 ଥର ପରୀକ୍ଷା ଦେଇ ଫେଲ୍ ହେଇସାରିଲାଣି ସିଏ ପୁଣି ପାସ୍ କରିବ। ଆଉ ଯଦି ବି ପାସ୍ କଲା ମୁଁ ତାଙ୍କ ଘରକୁ ଯିବି, ତାଙ୍କ ଘର ଲୋକଙ୍କ ସହିତ କଥା ହେବି। साथी କରିବାକୁ ତତେ ମୁଁ ଦେଖେ ସପନ, କେମିତି କହିବି ତତେ ଆରେ ମୋ ଧନ। ସାଥୀ କରିବାକୁ ତତେ ମୁଁ ଦେଖେ ସପନ, କେମିତି କହିବି ତତେ ଆରେ ମୋ ଧନ। तेरे देची मो मन, जाने ना बुझिबु कि नाही मो प्रेम। ताते देखिले लागुची काहे रे, आसिचु तू खाली मो पाई रे। मो भितरे खेले सी हरण, तू चाहिले सता हब मिछा सपन। चाहिले आशा मोर हब पुराण, साथी କରିବାକୁ तते मो देखे सपन, केमिति कहिबि तते आरे मो धन। ताते मु एते भल पाए रे काहे, तो ठारू निजर मोर केही नाही। जुआड़े चाहिले सबुठी रे तुही लागुची पागेली, काली जीवी हे कथा तोरा न भाबिले बुझे ना मन। साथी କରିବାକୁ तते मो देखे सपन, केमिति कहिबि तते आरे मो धन। तू चाहिले सता हब मिछा सपन, तू चाहिले आशा मोर हब पुराण। के बेदबु टपाए सिंदूर, चाही मोर हिछि बाटकु तोहर। आछिरे भरसा उपरे तोहर, बुझिबु तू दिने ए प्रेम को मोर। मो देह हेले पारा तू मो जीवन, साथी କରିବାକୁ तते मो देखे सपन, केमिति कहिबि तते आरे मो धन। ଆରେ ମା ଆଜି ପରୀକ୍ଷା ରେଜଲ୍ଟ ବାହାରିଛି, ତାର କ'ଣ ହେଇଛି? ଆଜି ରେଜଲ୍ଟ ବାହାରୁଛି? ଜାଣିନୁ କି? ନା। ଫୋନ୍ ଲାଗୁନି ନା? ପକ୍କା ଫେଲ୍ ହେଇଥିବ। ଆରେ ସେତେବେଳୁ କଲ୍ କରୁଛି, ରିସିଭ୍ କ'ଣ ପାଇଁ କରୁନ?
रेजल्ट्स कौन है एथर भी हेलानी ना